ମୋ ନାଁ ଲକ୍ଷ୍ମୀଧର ସାହୁ, ବରମୁଣ୍ଡା ଆମ ଘର। ମୁଁ ଯାଉଛି ଓଲ୍ଡ ଟାଉନ୍ ତା ସେ ଗାଁର ଗୋଟେ ଜଣେ ବନ୍ଧୁ ଘରକୁ। ଏତେ ପାଣିରେ କ'ଣ ଯିବି, କେମିତି ଯିବି? ଚାରିଆଡ଼େ ତ ଘରଦ୍ୱାର ପାଣି ପଶିଯାଇଛି ଆଉ। ହଁ, ଇଏ ତ ଏମିତିଆ 50 ବର୍ଷ ଯାଏଁ କାମ କରୁଥିବେ ଆଉ, ମେୟର ତାକୁ ବଳିକି, ସମସ୍ତେ ତାକୁ ବଳିକି, ଆଉ କହିବ କିଏ? ଏଠି ଏଠି କେହି କହିବାର ନାହିଁ, ସାରା ଓଡ଼ିଶା ଏଟା କେମିତିଆ। ଆଉ କ'ଣ ଲୋକ ଚଳିବେ କେମିତିଆ, କ'ଣ କରିବେ? ଇଏ ଦିଲ୍ଲୀ ଭଳିଆ ରୋଡ଼ ଉପରେ ଯିବ ଅଣ୍ଟା ଲେଖା ପାଣି, ଡଙ୍ଗା ଚାଲିବ, ଘରେ ପାଣି ପଶିବ, ଆଉ ହବ କ'ଣ? ହଁ, ସରକାରଙ୍କର ତାଙ୍କର, ସିଏ ତ ଏସିରେ ବସିଲେ, ତମେ ତ ଲୋକ ହଇରାଣ, ତାଙ୍କର କ'ଣ ଅଛି? ସିଏ ତ ସବୁ ଏସି ଭିତରେ ଶୋଇଲେ, ଆଉ ଲୋକ ହଇରାଣ ହୁଅନ୍ତୁ? ହଁ, ମେୟର ତ ତାଙ୍କର ଘରେ, ସିଏ ନେତା ମନ୍ତ୍ରୀ ତାଙ୍କ ଘରେ, ଲୋକ ହଇରାଣ ହେଲେ ତାଙ୍କର କ'ଣ ଅଛି? ହଁ, ମୁଁ ବାଛିବେନି ଆଉ, ସମସ୍ତେ ଆମ ଓଡ଼ିଶା ଲୋକ, ସେ ଆଉ ମେୟର ବାଛିବେନି କାହିଁକି, କ'ଣ ହେଲା, ଅସୁବିଧା କ'ଣ? ବାଛିଦେବେ ତେଣିକି ତମେ ଖାଲରେ ପଡ଼ କି ଯେଉଁ ପାଣି ପଶୁ ତମ ଘରେ, ତାଙ୍କର କ'ଣ ଅଛି? ସିଏ ସେମିତି ଖାଲ ଢିପରେ ଯିବେ ଆଉ, ଯିବେନି ଆଉ କ'ଣ କରିବେ? ପାଣି ତ ଚାରିଆଡ଼େ, ଆଉ ଯିବେନି ଆଉ, ଆଉ କ'ଣ, ଆଉ କ'ଣ କରିବେ? ଖାଲ ତ ଚାରିଆଡ଼େ, ଆଉ କହିବ କିଏ? ଏଠି କେହି କହିବାକୁ ନାହିଁ, ଓଡ଼ିଶାରେ ଆଉ କେହି 50 ବର୍ଷ ଶାସନ କଲେ ବି ଏମିତି ପାଣି ଚାଲିଦେବ କ'ଣ? ଆମେ ଲୋକଙ୍କର ସେବା କରୁଛୁ, ସେବା କର, କିଏ ନାହିଁ କରୁଛି? ସବୁ ଅନ୍ଧ ତ ସେବା କରୁଛନ୍ତି ଆଉ, ସମସ୍ତେ ଅଶିକ୍ଷିତ ଓଡ଼ିଶାରେ, ଆଉ ଶିକ୍ଷା ତାଙ୍କର କାହାର ନାହିଁ, ତମେ ସେବା କରିବ, ଆହୁରି ଲୋକ କେହି ନାହାନ୍ତି ସେବା କରିବାକୁ। ଲିଙ୍ଗରାଜ ମନ୍ଦିରକୁ ବାଟ ଏଇଟା ଏଇଟା ଆଉ କ'ଣ, ଲୋକ ଏଥିରେ ଯିବା ଆସିବା କରିବେ, ଲୁଗା ପ୍ୟାଣ୍ଟ ସାର୍ଟ ସବୁ ଓଦା, ମନ୍ଦିରକୁ କ'ଣ ଯିବେ? ଲୋକ ଏଗୁଡ଼ା କି ହଇରାଣ ହେଉଛନ୍ତି?